ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ବଡ଼ ଖବର। ସେପ୍ଟେମ୍ବର 30 ପୂର୍ବରୁ ମିଳିବ ମାଗଣା ସ୍ମାର୍ଟଫୋନ୍, କରନ୍ତୁ ଶୀଘ୍ର ଆବେଦନ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବରେ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦାବି ରଖନ୍ତୁ। ଆଧୁନିକତା ଏବଂ ଡିଜିଟାଇଜେସନକୁ ଆଗକୁ ବଢ଼ାଇବାକୁ ସରକାରଙ୍କ ଅନେକ ଯୋଜନା ଆଗକୁ ଆଣୁଛନ୍ତି। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଇନ୍ଦିରା ଗାନ୍ଧୀ ସ୍ମାର୍ଟଫୋନ୍ ଯୋଜନା, ଯେଉଁଥିରେ ସ୍ମାର୍ଟଫୋନ୍ ହିତାଧିକାରୀମାନଙ୍କୁ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ବଣ୍ଟନ କରାଯାଇଥାଏ। କିନ୍ତୁ ଏହି ଯୋଜନାର ଫାଇଦା ନେବାକୁ ଛାତ୍ର ଏବଂ ଅନ୍ୟ ନାଗରିକମାନଙ୍କୁ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିପାରେ। ସୂଚନା ଅନୁସାରେ, ହିତାଧିକାରୀମାନଙ୍କୁ ଲମ୍ବା ଧାଡ଼ିରୁ ମୁକ୍ତ ପାଇବା ପାଇଁ ବର୍ତ୍ତମାନ ଇନ୍ଦିରା ଗାନ୍ଧୀ ସ୍ମାର୍ଟଫୋନ୍ ଯୋଜନାର ପ୍ରଥମ ପର୍ଯ୍ୟାୟରେ ଧାଡ଼ି ଧାଡ଼ିରେ ରହିବାକୁ ପଡ଼ିବ ନାହିଁ। କିନ୍ତୁ ଏଥିପାଇଁ ପ୍ରତ୍ୟେକ ଯୋଗ୍ୟ ବ୍ୟକ୍ତି ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗରୁ ଜନ ଆଧାର ମାଧ୍ୟମରେ ପଞ୍ଜୀକୃତ ମୋବାଇଲରେ ଲକ୍ ଏବଂ ମେସେଜ କରି ହିତାଧିକାରୀଙ୍କ ପାଇଁ ସମ୍ପୂର୍ଣ୍ଣ ସୂଚନା ଉପଲବ୍ଧ ହେବ। ତେବେ ଏହି ଯୋଜନାରେ ପ୍ରାୟ 80 ଲକ୍ଷ ମହିଳା ସ୍ମାର୍ଟଫୋନ୍ ପାଇବେ। ପ୍ରାପ୍ତ ସୂଚନା ଅନୁଯାୟୀ, ଇନ୍ଦିରା ଗାନ୍ଧୀ ସ୍ମାର୍ଟଫୋନ୍ ଯୋଜନା ଅଧୀନରେ ପ୍ରାପ୍ତ ଫୋନ୍ରେ ଅତି କମ୍ରେ 3 ବର୍ଷ ପାଇଁ ମାଗଣା ଇଣ୍ଟରନେଟ୍ ତଥ୍ୟ ଦିଆଯିବ। ଅନ୍ୟପକ୍ଷରେ ଏହି ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର ଅତି କମ୍ରେ 80 ଲକ୍ଷ ମହିଳା ସ୍ମାର୍ଟଫୋନ୍ ସୁବିଧା ପାଇବେ। ଏହା ବ୍ୟତୀତ ମହିଳାମାନଙ୍କୁ କ୍ୟାମ୍ପରେ ସ୍ମାର୍ଟଫୋନ୍ ଚଲାଇବା ପାଇଁ ସୂଚନା ମଧ୍ୟ ଦିଆଯିବ। ତେବେ ଆସନ୍ତୁ ଜାଣିବା କେବେ ଓ କେଉଁଠି କ୍ୟାମ୍ପ ଅନୁଷ୍ଠିତ ହେବ। ମିଳୁଥିବା ସୂଚନା ଅନୁଯାୟୀ, ଯୋଜନାର ପ୍ରଥମ ପର୍ଯ୍ୟାୟରେ ସେପ୍ଟେମ୍ବର 30 2023 ପର୍ଯ୍ୟନ୍ତ ଜୟପୁର ଜିଲ୍ଲାର ମୋଟ 22ଟି ସ୍ଥାନରେ କ୍ୟାମ୍ପ ଆୟୋଜନ କରାଯିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଏବେକାର କିଛି ଲାଟେଷ୍ଟ ଅପଡେଟ୍ ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦାବି ରଖିବେ।